ନମସ୍ତେ ଭାଇ ଓ ଭଉଣୀମାନେ, ଆଜି ଆମେ 21 ଗୋଟି ଶିକ୍ଷା ଜାଣିବା ଯାହା ଭଗବତ ଗୀତା ଅଧ୍ୟାୟରୁ ଆମକୁ ଶିକ୍ଷା ମିଳିଥାଏ। ତେବେ ଭିଡ଼ିଓଟି ଡେରି ନକରି ଚାଲନ୍ତୁ ଆମେ ଜାଣିବା। ଅନ୍ୟମାନେ ତୁମ ବିଷୟରେ କ'ଣ ଭାବୁଛନ୍ତି ତାହା ଉପରେ ଗୁରୁତ୍ୱ ନ ଦେଇ ନିଜ ନିଜ ବିଷୟରେ କ'ଣ ଭାବୁଛ ତାହା ଉପରେ ଧ୍ୟାନ ଦିଅନ୍ତୁ। କାହାକୁ ଡରାଅ ନାହିଁ, ସାହସ ଦିଅ। ଅପମାନିତ କର ନାହିଁ, ଶିଖେଇ ଦିଅ। ଗାଳି କର ନାହିଁ, ସହିଯାଅ। ଏସବୁ ଲକ୍ଷଣ ନିଜ ଭିତରେ ରଖ, ଆତ୍ମା ଶୁଦ୍ଧ ହେବ। ଭରସା ଯଦି ନିଜ ଉପରେ ରଖିବ ତାହେଲେ ସେ ତୁମ ସାହସ ହେବ, ଆଉ ଯଦି ଅନ୍ୟ ଉପରେ ରଖିବ ତାହେଲେ ସେ ତୁମ ଦୁର୍ବଳତା ହେବ। ତମେ କେତେବେଳେ ଠିକ୍ କରିଥିଲ କେହି ମନେ ରଖିବେ ନାହିଁ, କିନ୍ତୁ ତମେ କେତେବେଳେ ଭୁଲ କରିଥିଲ ସେ କଥା କେହି ଭୁଲିବେ ନାହିଁ। ଭଗବାନ ନ ଡର ପଛେ କିନ୍ତୁ ନିଜ କର୍ମକୁ ଡର, କାରଣ କର୍ମର ଫଳ ଭଗବାନଙ୍କୁ ବି ଭୋଗିବାକୁ ପଡ଼ିଛି। ମଣିଷର ଭଲ କର୍ମରେ ସମସ୍ତେ ଚୁପ୍ ରହନ୍ତି, କିନ୍ତୁ ଖରାପ କର୍ମରେ ମୂକ ବି କଥା କହେ। ବିଶ୍ୱାସ ରଖନ୍ତୁ, ଯାହା ହୋଇଛି ଭଲ ହୋଇଛି, ଯାହା ହେଉଛି ଭଲ ହେଉଛି, ଯାହା ହେବ ଭଲ ହିଁ ହେବ। ଯେଉଁ ମଣିଷ ପାଖରେ ଧୈର୍ଯ୍ୟର ଶକ୍ତି ଅଛି ସେ ମଣିଷ ସହିତ କେହି ବି ଲଢ଼ି ପାରିବେ ନାହିଁ। ଏମିତିକି ତା ଭାଗ୍ୟ ବି ଦିନେ ତା ପାଖରେ ମୁଣ୍ଡ ନୁଆଁଇବ। ଶ୍ରୀକୃଷ୍ଣ କହନ୍ତି, ନା ଏ ଶରୀର ତମର, ନା ଏ ଶରୀରର ମାଲିକ ତମେ। ଏ ଶରୀର ପଞ୍ଚଭୂତରେ ତିଆରି, ଜଳ, ଅଗ୍ନି, ବାୟୁ, ପୃଥିବୀ ଓ ଆକାଶ। ଆଉ ଗୋଟେ ଦିନ ଏ ଶରୀରର ପଞ୍ଚଭୂତରେ ହିଁ ମିଶିଯିବ। ଅସ୍ତ୍ର କେବଳ ଶରୀରକୁ ଆଘାତ କରେ, କିନ୍ତୁ ଗୋଟିଏ ଶବ୍ଦ ହସ ଖୁସିରେ ବଞ୍ଚିଥିବା ମଣିଷକୁ ସବୁଦିନ ପାଇଁ ଚୁପ୍ କରାଇ ଦିଏ। ଆତ୍ମବିଶ୍ୱାସକୁ ପାଖରେ ରଖନ୍ତୁ ଓ ଅହଙ୍କାରକୁ ପରିତ୍ୟାଗ କରନ୍ତୁ। ଯେଉଁ ମଣିଷ ନିଜ ମନକୁ ନିୟନ୍ତ୍ରଣରେ ରଖିପାରେ ସେ କିଛି ବି କରିପାରେ। ସ୍ୱାର୍ଥପର ସମ୍ପର୍କ, ସ୍ୱାର୍ଥ ଥିଲା ଯାଏଁ ସାଥିରେ ରୁହନ୍ତି, କିନ୍ତୁ ହୃଦୟରୁ ଗଢ଼ା ହୋଇଥିବା ସମ୍ପର୍କ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସାଥିରେ ଥାଆନ୍ତି। ସବୁବେଳେ ଭଲ କର୍ମ କର, କେହି ସମ୍ମାନ କରୁ କି ନ କରୁ, କାହିଁକି ନା ସୂର୍ଯ୍ୟ ଉଦୟ ସେତେବେଳେ ହୁଏ ଯେତେବେଳେ କୋଟି କୋଟି ଲୋକ ଶୋଇଥାନ୍ତି। ଦୁନିଆରେ ସବୁ ସମ୍ଭବ, କେବଳ ନିଜ ମନ ଭିତରୁ ସେ ଚେଷ୍ଟା ଆସିବା ଦରକାର। ଏମିତି ଚେଷ୍ଟା ଯାହାର କୌଣସି ଶବ୍ଦ ନଥିବ। ସବୁଦିନ ପରିଶ୍ରମ ଏବଂ ଭଗବାନଙ୍କ ଉପରେ ଭରସା ହିଁ ସଫଳତାର ମୂଳମନ୍ତ୍ର। ଜୀବନର ସବୁଠୁ ବଡ଼ ଭୁଲ ହେଲା ଯଦି ଆମେ ଭୁଲରୁ ବି କୌଣସି ଶିକ୍ଷା ପାଇନଥାନ୍ତି। ଭଲ ପାଇବା ଦୁନିଆର ସବୁଠୁ ସୁନ୍ଦର ଜିନିଷ। ନା ତାକୁ ଛୁଇଁ ହୁଏ, ନା ତାକୁ ପାଇ ହୁଏ, କେବଳ ହୃଦୟରୁ ଅନୁଭବ କରିହୁଏ। ଶ୍ରୀକୃଷ୍ଣ କହନ୍ତି, କ୍ରୋଧ ଖରାପ ହୋଇଥାଏ, କିନ୍ତୁ ଦରକାର ସମୟରେ କ୍ରୋଧିତ ହେବା ଜରୁରୀ ହୋଇଥାଏ। ନହେଲେ ଭୁଲ କରୁଥିବା ଲୋକ କେବେ ତା ଭୁଲକୁ ସୁଧାରି ପାରିବ ନାହିଁ। ଜୀବନରେ କେବେ ବି କୌଣସି କଥା ପାଇଁ ଗର୍ବ କରନ୍ତୁ ନାହିଁ, କାରଣ ପଥର ଯେତେବେଳେ ପାଣିରେ ପଡ଼େ ସେତେବେଳେ ତା ଓଜନ ପାଇଁ ହିଁ ପାଣିରେ ବୁଡ଼ିଯାଏ। ଜୀବନରେ ଦୁଇଟି ଜିନିଷ ଗଣିବା ବନ୍ଦ କରନ୍ତୁ। ପ୍ରଥମ, ନିଜର ଦୁଃଖ ଓ ଦ୍ୱିତୀୟଟି ଅନ୍ୟମାନଙ୍କ ସୁଖ। ତେବେ ଯାଇ ତମ ଜୀବନ ସହଜ ହେବ। ହଁ ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଭଲ ଲାଗିଲା ଦୟାକରି ଭିଡ଼ିଓଟି ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଭୁଲିବେନି।